ବଣମଲ୍ଲୀପରି ମଉଳି ଯାଉଛି ପ୍ରତିଭା, ବାଧା ସାଜିଛି ପରିବେଶ। ନା ଏମାନଙ୍କ ପ୍ରତିଭାର କରାଯାଉଛି ଚର୍ଚ୍ଚା, ନା ଏମାନେ ପାଉଛନ୍ତି ପ୍ରେରଣା। ବଣ ଭିତରେ ହିଁ ମଉଳି ଯିବାକୁ ବସିଛି ଏମାନଙ୍କର ସ୍ୱପ୍ନ। ଏଭଳି ଜଣେ ଉପାନ୍ତ ଅଞ୍ଚଳର ଖେଳାଳି ହେଉଛନ୍ତି ରୋହିତ ହେମ୍ରମ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସହରର ଲାଠିକଟା ବ୍ଲକ ଅନ୍ତର୍ଗତ ଆମଝରଣ ଗାଁରେ ଏହି ପ୍ରତିଭାବାନ ଖେଳାଳିଙ୍କର ଜନ୍ମ। ଏ ଅଞ୍ଚଳଟି ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ। ନା ଏଠି ଛୁଇଁପାରିଛି ଆଧୁନିକତା, ନା ପହଞ୍ଚିଛି ବିକାଶ। ମୋବାଇଲ ନେଟୱାର୍କ ସାତ ସପନ। ଆଉ ଏଭଳି ଉପାନ୍ତ ଅଞ୍ଚଳରେ ରୋହିତଙ୍କୁ କୌଣସି ପ୍ରକାର ଟ୍ରେନିଂ ମିଳିପାରିବା ଦୂରର କଥା। କିନ୍ତୁ ଏଭଳି ପରିସ୍ଥିତିରେ 2015 କ୍ରୀଡ଼ା ଜଗତରେ ପାଦ ଦେଇ ସାଇକେଲ ଚାଳନାରେ ଅର୍ଜନ କରିଛନ୍ତି ଅନେକ ସୁନାମ। ଛୋଟ ଗାଁରୁ ହୋଇଥିଲେ ବି ଜାତୀୟ ସ୍ତରରେ ହାସଲ କରିଛନ୍ତି ପଦକ। ମୁଁ ସାଇକେଲିଂ 2015 ଷ୍ଟାର୍ଟ କରିଛି। ମୁଁ ଷ୍ଟେଟ୍ ଲେବଲ୍ ଆଉ ନ୍ୟାସନାଲ୍ ଲେବଲ୍ ଯାଏ ଖେଳି ସାରିଲିଣି ଏବେ ଯାଏ। ମୋ ପ୍ରାକ୍ଟିସ୍ଟା ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ସେଇଠୁ ପ୍ରାକ୍ଟିସ୍ କରୁଥିଲି। ଲକଡାଉନ୍ ଯୋଗୁଁ କିଛି ହେଇ ସେଇଠି ଅସୁବିଧା ହେଲା ଟିକେ, ସେଥିପାଇଁ ମୁଁ ମୋ ନିଜ ସାଇକେଲଟା ନେଇକି ଆସିଲି ମୋ ଗାଁରେ। ଏବେ ପ୍ରାକ୍ଟିସ୍ ତ ଏତେ ହାର୍ଡ଼ଲି ମାନେ ପ୍ରଥମେ ଯେମିତି ହେଉଥିଲା ସେମିତି ହେଇପାରୁନି, ଟିକେ ଅସୁବିଧା ହେଉଛି। ଏପଟେ ଗାଁ ରାସ୍ତା ମାନେ ଯେମିତି ସେପଟେ ପ୍ରାକ୍ଟିସ୍ ହେଉଥିଲା ସେମିତି ହେଇପାରୁନି। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ପ୍ରତିକୂଳ ପରିବେଶ। କଠିନ ପରିଶ୍ରମ ଯୋଗୁଁ ଆଜି ହାସଲ କରିଛନ୍ତି ଅନେକ ସଫଳତା ଓ ରାଜ୍ୟ ପାଇଁ ଅର୍ଜନ କରିଛନ୍ତି ଗୌରବ। ମାତ୍ର ଏ ପ୍ରତିଭାବାନ ଖେଳାଳିଙ୍କୁ କରାଯାଉଛି ଅଣଦେଖା। ଉପାନ୍ତ ଅଞ୍ଚଳର ଏକ ଖପରା ଘରେ ମୁଣ୍ଡ ଗୁଞ୍ଜୁଛନ୍ତି ରୋହିତ। ଏପରିକି ଲକଡାଉନ୍ ଯୋଗୁଁ ଦୀର୍ଘଦିନ ହେଲା ଘରେ ରହିଆସୁଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ କୌଣସି ସୁବିଧା ସହାୟତା ଯୋଗାଇ ଦିଆଯାଉନଥିବା କ୍ଷୋଭ ପ୍ରକାଶ କରିଛନ୍ତି ରୋହିତ। ରୋହିତର ହାର୍ଡ ୱାର୍କିଂ ଆମେ ଦେଖୁଛୁ, ଯେହେତୁ ସେ ବହୁତ ଚେଷ୍ଟା କରୁଛି ଆଗକୁ ପଢ଼ିବା ପାଇଁ, ବଟ୍ ଆମର ପ୍ରଶାସନ ତରଫରୁ ଆମକୁ କିଛି ଏତେ ସାହାଯ୍ୟ ମିଳିପାରୁନି। ପ୍ରଶାସନ ଏଇଠି ଆସୁନାହାନ୍ତି, କିଛି ଜାଣିପାରୁନାହାନ୍ତି। ଆମେ କେତେ କଷ୍ଟରେ ପିଲାଙ୍କୁ ଟ୍ରେନିଂ କରୁଛୁ, ଆଉ ଆପଣ ତ ଯେମିତି ଆସିଲେ ଦେଖୁଛନ୍ତି କେତେ କଷ୍ଟରେ ସାଇକେଲ ଗୋଟେ ପିଲାଟା ଏଠି ଚଲାଉଛି। ଯେହେତୁ ଏଠି କିଛି ରାସ୍ତାଘାଟ ବି ଠିକ୍ସେ ନାହିଁ, ବହୁତ କଷ୍ଟ ହେଉଛି ତାକୁ ପ୍ରାକ୍ଟିସ୍ କରିବା ପାଇଁ। ଯେହେତୁ ପ୍ରାକ୍ଟିସ୍ ନକଲେ ସେ ଆଗକୁ କେମିତି ବଢ଼ିବ, ସେଇଟା ହେଉଛି ଜିନିଷ। ଆମେ ଟିକେ ଚାହୁଁ ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳୁ, ଏଇଠି ଟିକେ ରାସ୍ତାଘାଟ କିଛି ହଉ, ଡେଭଲପମେଣ୍ଟ କିଛି ହଉ, ସେଇଟା ଆମେ ଚାହୁଁ। ରାଜ୍ୟ ପାଇଁ ଗୌରବ ଆଣୁଥିଲେ ବି ନା ଏମାନଙ୍କୁ ମିଳିଛି ପ୍ରୋତ୍ସାହନ, ନା ଏମାନଙ୍କ ପ୍ରତିଭାର କରାଯାଉଛି ସମ୍ମାନ। ଫଳରେ ଅନେକ ପ୍ରତିଭା ବଣମଲ୍ଲୀ ପରି ବଣରେ ମଉଳି ଯାଉଛନ୍ତି।